ପ୍ରଧାନ ଶିକ୍ଷକଙ୍କ ଟଙ୍କା ହଡ଼ପ ଅଭିଯୋଗରେ ବିଦ୍ୟାଳୟରେ ତାଲା ପକାଇଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। 2 ଦିନ ହେବ ଗଛ ତଳେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଟଙ୍କା ହଡ଼ପ କରିବା ଅଭିଯୋଗରେ ପ୍ରାପ୍ୟ ଟଙ୍କା ପାଇବା ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। 2 ଦିନ ହେବ ଗଛ ତଳେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ସାନସଇ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦୀର୍ଘ 6 ମାସ ପୂର୍ବରୁ ସ୍କୁଲ ପିଲାଙ୍କ ପୋଷାକ ଯୋଗାଇ ଦେବା ପ୍ରାପ୍ୟରେ ପ୍ରାପ୍ୟ ଟଙ୍କା ଏବଂ ସଫେଇ କାର୍ଯ୍ୟ ନିମନ୍ତେ ପ୍ରାପ୍ୟ ଟଙ୍କା ବାବଦକୁ ସ୍କୁଲର ପ୍ରଧାନ ଶିକ୍ଷକ ସୁନାରାମ ମାରାଣ୍ଡି ସ୍ୱୟଂ ଗୋଷ୍ଠୀକୁ ଏକ ମିଛ ଚେକ୍ ଦେଇଥିଲେ, ଯେଉଁ ଆକାଉଣ୍ଟରେ ମୂଳରୁ ଟଙ୍କା ନଥିଲା। ତେଣୁ ଦୀର୍ଘ ମାସ ଏହା ହୋଇଥିଲେ ମଧ୍ୟ ଟଙ୍କା ଦେବାର ନାଁ ନ ଧରୁଥିବାରୁ 2 ଦିନ ହେବ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ମହିଳାମାନେ। ସେପଟେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଥାନାକୁ ଉଠାଇ ନେଇଥିବା ବେଳେ ଟଙ୍କା ନ ପାଇବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳରେ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇ ରଖିବେ ବୋଲି ମହିଳାମାନେ କହିଥିବା ବେଳେ ଘଟଣାର ତଦନ୍ତ କରି ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ,